हेलो हेलो गाइस, आज हमें देखिबा धनिया को केमिति टेरेस गार्डन में हमें वाटर करि परिबा। आपण देखु चंदी मो पाखे ओटे वाइड शेप रो ओटे पॉट अछि, आपण चाहिले धान से पानी परिबे। मो पाखे आ बड़ नथिला, एटा टिके बड़ साइज रो अछि, सेथि हम ताको भी नै छि। मो मार्केट रे उपलब्ध लोकल जो वैरायटी मिले वैरायटी धनिया ऑलरेडी ताको सॉक कर दीजिए 8 to 12 आवर्स। वर्तमान मो पाखे किसी गार्डन सोइल रही थी, गार्डन सोइल को ऑलरेडी से मॉइस्चर है कि ना अच्छे देखि पछंदे। ए गार्डन सोइल को मैं पूरा एक दे देबी, पूरा ये पॉटी पर फूल हवा दरकार, छोट छोट हुए ना से ऊपर सरफेस रे ही सेटा रहिबो, तेनु मु ताको भलो भाबरे देबी। ओ सोइल रे आपन देखि पछंते ऑलरेडी एथरे जिया भी हे जाई छी तबला मात्र रे, तेनु ए सोइल टी बहुत उर्वर भी अछि, छत्रे मु ऑलरेडी ऑर्गेनिक जेरे करली, किछि मिलीपेड भी एथरे हे जाई छथि आपन देखि पछतबे, बहुत उर्वर हे जाई छी माटी टी ऑलरेडी एटा प्रबल जिया ମାଟିଟି ଅଲରେଡି ବହୁତ ଉର୍ବର ହେଇଯାଇଛି। ଏ ଦେଖନ୍ତୁ ଏଠି ଗୋଟେ ଅଛି, ବହୁତ ଉର୍ବର ସେଉଟି ଧନିଆ ବହୁତ ଭଲ ହବା କଥା ଏଥିରେ ଦେଖିବା। ମୁଁ ଆଗରୁ କରିଛି ବଟ ଏଇ ସିଜିନ୍ ପାଇଁ ମୁଁ ଟ୍ରାଏ କରୁଛି। ଆଉ ଯେଉଁ ମାଟିରେ ଜିଆ ହେଇଯାଇଥାଏ ଆପଣ ଜାଣିବେ ସେ ମାଟିଟି ବହୁତ ଉର୍ବର ହେଇଥାଏ, ଆସନ୍ତୁ ମାଟିଟିକୁ ପଟରେ ଭର୍ତ୍ତି କରିଦେବା। ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ପୁରା ମାଟିଟିକୁ ଫୁଲ୍ କରିଦେଲି, ତଳେ ଅଲରେଡି ବ୍ଲାକ୍ ସଏଲ୍ ରଖିଦେଇଛି, ଉପରେ ବି କିଛି ରେଡ୍ ସଏଲ୍ ଆଉ ଅଲରେଡି ଉର୍ବର ମାଟି ମୋ ପାଖେ ଥିଲା, ମୁଁ ତାକୁ ଏଥିରେ ଦେଇଦେଇଛି। ପଟିକୁ ପୁରା ପାଟି ବହୁତ ଭଲ ଭାବେ ମାଟିଟିକୁ ମୁଁ ପୁରା ସାଇଜ୍ କରି ପୁରା ଫୁଲ୍ କରିଦେଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଁ ଅଲରେଡି ଯେଉଁ ଆପଣଙ୍କୁ ଦେଖେଇଥିଲି, ମୁଁ ଅଲରେଡି ଧନିଆକୁ ପାଣିରେ ସର୍ଭ କରିକି ରଖିଛି, ତେଣୁ ଏଥିରେ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ୍ କରିକି ଏଥିରେ ମୁଁ ଧନିଆକୁ ପକେଇଦେବି। ଲାଇନ୍ ୱାଇଜ୍ କଲେ ବି ଭଲ, କିନ୍ତୁ ଯେହେତୁ ମୋ ପାଖେ ଜାଗା ବହୁତ ଅଭାବ, ତେଣୁ ମୁଁ ତାକୁ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ୍ କରିକି ଚାରିପଟେ ଦେଇଦେଉଛି। ହେଇସାରିଲା ପରେ କିଛି ବି ତାକୁ ନଷ୍ଟ କରିଦେବାକୁ ପଡ଼ିବ, କାରଣ ଏତେ ଛୋଟ ଜାଗାରେ ବହୁତ ସାରା ଗଛ ହେଇପାରିବନି, ଯେତିକି ହେଇପାରିବ ମୁଁ ତାକୁ ରଖିବି। ତାପରେ ଅଳ୍ପ ଟିକେ ଆପଣ ମାଟିଟିକୁ ଢାଙ୍କିଦେବେ, ନହେଲେ ଆପଣ ଦେଇପାରିବେ ଏମିତି ଲାଇନ୍ ୱାଇଜ୍ କରିକି ଆପଣ ଧନିଆକୁ ଲଗେଇ ପାରିବେ, ସେମିତି ବି ବହୁତ ଜଣ କରନ୍ତି। ଏଇଟା ବହୁତ ଛୋଟ ପଟେ, ରୋସାର ବି ବହୁତ କମ୍ ଅଛି, ଜଷ୍ଟ ଅଳ୍ପ ଟିକେ ପକେଇଛି, ଆଉ ସବୁ ମୋର ଗଛ ଲାଗିଯାଇଛି ବର୍ତ୍ତମାନ, ଧନିଆ ପାଇଁ କିଛି ନାହିଁ ମୋ ପାଖେ। ଦେଖିପାରୁଛନ୍ତି ମୁଁ ଅଲରେଡି ଧନିଆର ମଞ୍ଜିକୁ ଦେଇଦେଇଛି, ଟିକେ ଟିକେ ଆକୁ ମାଟିରେ ଡ୍ରପ୍ କରିଦେବେ, ପାଣି ଦେବା କିଛି ଆବଶ୍ୟକ ନାହିଁ, କାରଣ ଅଲରେଡି ଏଥିରେ ପାଣି ରହିଛି, ୱେଟ୍ ସଏଲ୍ ଅଛି। ଦେଖିଲେ ମୁଁ ଦେଖିବି, ୟାକୁ ମୁଁ ଛାଡ଼ି ଦେଉଛି 10 days ପାଇଁ, ଦେଖିବା କେମିତି ହେଉଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଧନିଆ କେମିତି ହେଇଛି, ହେଲା ପରେ ତାକୁ କେମିତି କେତେ ଇଏରେ ମୁଁ ତାକୁ ଛାଡ଼ିବି, କିଛି ତାକୁ ଟିକେ ଲାଇଟ୍ କରିଦେବାକୁ ପଡ଼ିବ, ଲାଇଟ୍ ମିନ୍ସ ବହୁତ ଯଦି ହେଇଯାଉଛି ତାହେଲେ ତାକୁ କିଛି ଉପରେ ଦେଇ କିଛି ଗଛ ରଖିବାକୁ ପଡ଼ିବ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଏହାର ଅପଡ଼େଟ୍ ମୁଁ ନେକ୍ସଟ ଦେବି ଆପଣଙ୍କୁ। ମୋର ଅପଡ଼େଟ୍ସ ପାଇଁ ଆପଣ ଦେଖନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।